ହାତୀ ଦାନ୍ତର ପୋଷାକ ପିନ୍ଧିଲେ ବଲିଉଡ୍ ଅଭିନେତ୍ରୀ ଆଦିତ୍ୟ ରାଓ, ଯାହାକୁ ନେଇ ଏବେ ବେଶ ଚର୍ଚ୍ଚା ଲାଗି ରହିଛି। ଫ୍ୟାସନ ମାଧ୍ୟମରେ ଦେଖାଇଲେ ନିଜର ଅନ୍ଦାଜ, ନିଜର ରାଜକୀୟ ଅନ୍ଦାଜକୁ ସେ ନିଜର ଫ୍ୟାସନ ମାଧ୍ୟମରେ ଦେଖାଇଛନ୍ତି। ସେ ଇଣ୍ଡିଆ କାଉଚର ସପ୍ତାହରେ ରାମ୍ପ ୱାକ୍ କରିଛନ୍ତି। ଫ୍ୟାସନ ଶୋ ପାଇଁ ସେ ଡିଜାଇନର ରିତୁ କୁମାରଙ୍କର ଲେହେଙ୍ଗା ପିନ୍ଧିଛନ୍ତି। ତେବେ ସେ ହାତୀ ଦାନ୍ତର ପୋଷାକ ପିନ୍ଧି ରାମ୍ପରେ ଚାଲିଥିଲେ, ଯେଉଁଥିରେ ସ୍କର୍ଟ ଏବଂ ବ୍ଲାଉଜ୍ ଉପରେ ଏସ୍କ୍ୟୁ ହ୍ୟାଣ୍ଡକ୍ରାଫ୍ଟର ସବିଶେଷ ତଥ୍ୟ ରହିଥିଲା। ସେ ଜଟିଳ ଏମ୍ବ୍ରୋଡୋରୀ ଏବଂ ଦର୍ପଣ କାର୍ଯ୍ୟରେ ସଜ୍ଜିତ ହୋଇଥିବା ଏକ ଫୁଲ୍ ସ୍ଲିପ୍ର ଜ୍ୟାକେଟ୍ ଷ୍ଟାଇଲ୍ର ବ୍ଲାଉଜ୍ ପିନ୍ଧିଥିଲେ। ତେବେ ସେ ତାଙ୍କ ଫେସ୍ରେ ସର୍ବନିମ୍ନ ମେକଅପ୍ ରଖିଥିଲେ। ତେବେ ତାଙ୍କ ସୁନ୍ଦର ଲୁକ୍କୁ ସମ୍ପୂର୍ଣ୍ଣ କରିବା ପାଇଁ ସେ ଆଶ୍ଚର୍ଯ୍ୟ ହିସାବରେ ମଥାରେ ମାଙ୍ଗଟିକାକୁ ଚୟନ କରିଥିଲେ, ଆଉ ସବିଶେଷରେ ସେ ଖୁବ୍ ସୁନ୍ଦର ଦେଖାଯାଉଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିନିଧି ଟିଭି।